ମୁଁ ଆପଣଙ୍କୁ ଏଠି ଠିଆ ହେଇକିରି କହୁଛେ, ଆପଣ ମାନେ ଝାରସୁଗୁଡ଼ାରେ ପଦ୍ମଫୁଲ ବିଜେପିକୁ ଯଦି ଜିତେଇବେ ତାହେଲେ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ବସବା, ଏଥିରେ କିଛି ଡାଉଟ ନାହିଁ। ଏଟା ହେଲା ଗୋଟେ ପଏଣ୍ଟ। ଦ୍ୱିତୀୟ କଥା ହେଲା, ଏଠି କମ୍ପାନୀ ହେଲା, କମ୍ପାନୀ ତ ହେବା କଥା, ଆମେ ମନା ନେଇ କରୁ, କମ୍ପାନୀକୁ ବିରୋଧ ନେଇ କରୁଛୁ, ଲେକିନ କମ୍ପାନୀ ବାଲାଙ୍କର ଦାଦାଗିରି ଗୁଣ୍ଡାଗିରି ଉତ୍ପାତ ପଇସା ଅଛି ବୋଲି ପୁଲିସକୁ ଲଗେଇକିରି ଯାହାର କ୍ଷତି ହେଲେ ଆପଣ ପାଉସ ପକେଇଦେଲେ, ଯେନ୍ ଜାଗାରେ ହେଲେ ପକେଇଦେଲେ, ପୁରା ଏକଦମ ଧୂଳି ଧୂଆଁ ଖାଇକିରି ଝାରସୁଗୁଡ଼ା ବାସି ସେଠି ରହିଲା ପରେ କିଛି ଲୋକ ଆମର ତ ଆସୁଛନ୍ତି, ଦେଖିଲି ଯେ ତାଙ୍କର ତଣ୍ଟିରେ ଖେର ଖେର କରୁଛନ୍ତି, ଭାସୁଛନ୍ତି, ଏତେ ପ୍ରକାର ଡଷ୍ଟ ତାଙ୍କେ ଜାଗା ମିଳୁଛି ତାଙ୍କୁ। ଏ ସରକାର, ଏ ନବୀନ ସରକାର, ତାଙ୍କେ ତାଙ୍କର ଶହ ଶହ ଏକର ଜାଗା ତାଙ୍କେ ମିଳୁଛି, ଲେକିନ ଆମର ଆଦିବାସୀ ହରିଜନ ଏଠି ବୃନ୍ଦାବାବୁ ଭୋଟ ଦଉଥିଲେ ଆମକୁ ଜଙ୍ଗଲ ଜମି, ଆମର 20-30-40 ବର୍ଷ ହେଲା ମୋର ବାପ ଯାଠୁ ଧରି ଆମେ ଜଙ୍ଗଲ କାଟିକିରି ସଫା କରି ବନେଇଛୁ, ଆମକୁ ପଟା ନେଇଦବା। ଆମକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଘର ମିଳିଛି, ମୋର ସେ ଜମି ନାହିଁ, ସରକାର ଘୋଷଣା କରିଛି 40 ମିଲ ଜମି ଦେବା କଥା, ସେଟା ନାହିଁ ମିଳିବା, ତ ଆମକେ 40 ମିଲ ଜମି ଦେବାର ଲାଗି ତୁମର ପାଖରେ ଜମି ନାହିଁ, ଲେକିନ କମ୍ପାନୀ ବାଲାକେ ଶହ ଶହେ କରିଦବ, ଏଟା ଠିକ କି? ଏଟା ବିଲକୁଲ ଠିକ ନାହିଁ। ଆଉ ଟଙ୍କା ଜିତିଲା ପରେ ଏ କଥାକୁ ଆମେ ଦେଖମୁ କେମିତି କିନ୍ତିକିରି କାହାକୁ ଜମି ଦିଆ, ଏଟା ଦେଖମୁ, ବିଲକୁଲ ଛାଡ଼ୁନି, ମୁଁ ବି ଛାଡ଼ିବିନି। ଏଟା ହେଲା ଦ୍ୱିତୀୟ ପଏଣ୍ଟ। ତୃତୀୟ କଥାଟା ହେଲା, ଠିକ ଅଛି ଆପଣ ଫ୍ୟାକ୍ଟ୍ରି ବୋଲିଲେ ଧୂଆଁ ଖାଇଲୁ, ଧୂଳି ଖାଇଲୁ, ଆମର କିଛି ପିଲାମାନେ ଚାକିରି ପାଇତେ ହେଲେ ଆମେ ଯାହା କରୁ ହଉ ଠିକ ଅଛି, ଟିକେ ଧୂଆଁ ଧୂଳି ଖାଉଛୁ, ଆଉ ଆମକୁ ଚାକିରି ପାକିରି ତ ଆମର ପିଲାମାନେ କରୁଛନ୍ତି, ରୋଜଗାର ତ ଟିକେ ଅଛି ବୋଲି କହିଲୁ, ଧୂଳି ଖାଇବୁ ଆମେ, ଧୂଆଁ ଖାଇବୁ ଆମେ, ଆଉ ଚାକିରି କରିବେ ରାୟପୁରରୁ ଆସିକିରି, ବିହାର ଆଡୁ ଆସିକିରି, ଆଉ କେନ୍ କେନ୍ ବାହାର ବାହାର ଷ୍ଟେଟର ଲୋକମାନଙ୍କୁ ଆସିକିରି ଏଠି ତାରମାନେ ଚାକିରି ଦେବେ, ଆମ ଲୋକାଲ ଲୋକଙ୍କୁ ଦେଲେ କହିବେ ମାନେ ୟୁନିୟନ କରିବେ, ଷ୍ଟ୍ରାଇକ କରିବେ, ଟିକେ ଟିକେ କଥାରେ ଧମକ ଚମକ ଦେବେ, ଏଟା ଚଲବା କି? ଏଟା ଚଲବା ନାହିଁ, ଏଟା ଚଲବା ନାହିଁ। ଆପଣ ମାନଙ୍କୁ ମାନେ ଏଠି ମା ମାନେ ବସୁଛନ୍ତି, ଟିକେ କହିବା ପାଇଁ ଚାହୁଁଛି ଆଉ ଗୋଟେ ପଏଣ୍ଟ, ଆପଣ ମାନଙ୍କୁ ଟଙ୍କେ ଦେଇକିରି କହିଲେ ଆମେ ଟଙ୍କା କିଏ ଚାଉଳ ଦଉଛୁ ବୋଲିକିରି କହୁଛେ, ଏବେ ତ ନରେନ୍ଦ୍ର ଉଠେଇଦେଲେ ଆଉ ଚାଉଳ ନାହିଁ, ଲେକିନ ଆପଣଙ୍କୁ ଫ୍ରିରେ ବହୁତ କିଛି ମିଳୁଛି, ଲେକିନ ସରକାର କେମିତି ନେଉଛି, ପ୍ରତ୍ୟେକ ଗାଁ ଗାଁରେ ଭାଟି ଲଗେଇ ଦେଇଛି, ବହୁତ ଲୋକମାନେ ତ ଫ୍ରି ଚାଉଳ କେ ବି ନେଇକିରି ସେଠି ଭାଟିରେ ଦେଇ ଦେଇକିରି ଆସିକିରି ପିଉଛନ୍ କି ନାହିଁ? ତ ଦେହ ଆମର ଯୋଉ କିନ୍ତିକିରି ଦେଉଛ ବୋଲିକିରି କହିକି କେନାଡୁ ବୁଲେଇକିରି ନେଇଯାଉଛ, ସେଲ୍ଫ ହେଲ୍ପ ଗ୍ରୁପ ସୁଦ ନେଉଛନ୍, କିଏ ନେଉଛି ସେଲ୍ଫ ହେଲ୍ପ ଗ୍ରୁପ? ଯେନ୍ ଯେନ୍ ମାନେ ପାୱାରଫୁଲ ଅଛନ୍, ଯେନ୍ ମାନେ ସରକାରରେ ଅଛନ୍, ସେମାନେ ତାଙ୍କର ମଜା ମାରୁଛନ୍, ନା ହଉଛି ସେଲ୍ଫ ହେଲ୍ପ ଗ୍ରୁପରେ ସମସ୍ତେ ପାଉଛୁ ବୋଲିକିରି, ସେଥିରେ ଯୋଉ ସୁଦ ହଉଛି ବେଶୀ ପଇସା ନରେନ୍ଦ୍ର ମୋଦି ଦଉଛି, ଏଠି ଏମାନେ କମ୍ ପଇସା ଦେଇକିରି କହୁଛନ୍ ଆମେ ଦଉଛୁ। ତ ଏ କଥାକୁ ଏବେ ଟଙ୍କା ଦେବେ, ପଇସା ଦେବେ, କେନ୍ ଟଙ୍କା ଦେବେ? ଶହେ ଶହ ଏକର ଜମି ଦେଇଛେ କମ୍ପାନୀମାନେ, ତାଙ୍କୁ ହଜାର ହଜାର ଏକର ଦେଇଛନ୍ତି, ସବୁଠୁ ଧନୀ ପାର୍ଟି, ସବୁଠୁ ଧନୀ ପାର୍ଟି ହଉଛି ରିଜିଓନାଲ ପାର୍ଟି ଭିତରେ ବିଜୁ ଜନତା ଦଳ, ତାଙ୍କର ବିଲ୍ଡିଂ ବନେଇଛନ୍ତି, ବାପରେ ଦେଖବାର ଲାଗି କେତେ ଲୋକ ତାର ଟିଭିରେ ବାକି ସବୁ କହୁଛନ୍ତି ବନାଓ, କିଛି ଅସୁବିଧା ନାହିଁ ପଲିଟିକାଲ ପାର୍ଟି, ଆମେ ବି କରିଛୁ ବନାଓ, ଲେକିନ ଏଇ ଇଲେକ୍ସନ ସମୟରେ ଏତେ ଏତେ ପଇସା କେମିତି ଆଣିକିରି ବାଟୁଛ, କେମିତି କରୁଛନ୍? ମୁଁ ଶୁଣିଲି ଯେ ଆମେ ଯେମିତି ମିଟିଂ କରିବାର ଲାଗି ଯାଉ ସେ ପାଖରେ ଗୋଟେ ଭୋଜି କରିଦିଅନ୍ତି, ବୁଝିଲେ କି ନାହିଁ? ଏଟା ସତ, ସମସ୍ତେ ଯେ ସତ ଥାଏ, ତ ଏ କଥାରେ କେତେ ଦିନ ରହିବା? ଏଟା ମୌକା ମିଳିଛି ଆପଣଙ୍କୁ, ଟଙ୍କା ଯଦି ଜିତିଲେ 10 ମାସ ପାଇଁ ବୋଲିକିରି ଏମଏଲଏ ହେବା, ତ 10 ମାସ ପରେ ଯଦି ସେ କାମ ଠିକ ନାହିଁ କରିବା ହେଲେ ବଦଳି କରିଦେବେ, କିନ୍ତୁ ଆପଣ ଏଥର ଯଦି ବିଜୁ ଜନତା ଦଳକେ ଜିତେଇବେ ତାହେଲେ ମୁଁ ଯେନ୍ କଥାଟା ସୁରୁରେ କରିଥିଲି, ଏ ଆମେ ଲୁକ୍ଟେକେ ମାରିଦେଲୁ, ମନ୍ତ୍ରୀଟାକେ ମାରିଦେଲୁ, 90 ଦିନ ଉପରେ ବି କିଛି ଚାର୍ଜସିଟ୍ ହେଲା ନାହିଁ, କିଛି ଚାର୍ଜସିଟ୍ ଫାର୍ଜସିଟ୍ ହେଇନାହିଁ, ତାର କିଛି ତାରଣା କେସ୍ ଫେସ୍ ଟ୍ରାଏଲର ତ ଦୂରର କଥା ଅଛି, ସେଟା ବି ହେଇନାହିଁ, ତାହେଲେ ଆମେ ଆଉ ଗୋଟେ ଦୁଇଟାକେ ମାରିଲେ ବି ଚଲବା? ମହିଳାମାନଙ୍କୁ ସେ ଧର୍ଷଣ କର କି ଆଉ କିଛି ଅପମାନିତ କର, ଯାହା କିଛି କର କହିଲେ ଏଟା ଚଲବା? ତ ସେଥିପାଇଁ ଏ ମେସେଜ ଦେବାକୁ ଦିଅନ୍ତୁ ନାହିଁ, ଏଟା ଯେମିତି ଆଗକୁ ନେଇ ବଢୁ,
ए बेमार जदि आगु बढ़वा ताले एटा देश पाई आमर प्रदेश पाई शुभंकर नुहे आपण मानकर उपर से दायित्व आसी एटा को आपण ठीक करे एतकि कहि करे आपण मन बहु संख्या रे उपस्थित थवारो पुणि थरे जोहार करके धन्यवाद दे करे और भाषण बंद कर छी। बोलो भारत माता की, भारत माता की। बहुत बहुत धन्यवाद।